ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଚନ୍ଦନାସ୍ ଆକ୍ଟିଭିଟିଜ୍କୁ। ତେବେ ଚାଲନ୍ତୁ, ଆଜି ପୁରାପୁରି ଗୋଟେ ନୂଆ ରେସିପି ବନେଇବା। ଆଜି ଆମେ ଲାଉରେ ପୋଡ଼ପିଠା ବନେଇବା, ସେଟା ବି ଲାଉକୁ ବିନା ସିଝେଇକି କଞ୍ଚା ଲାଉରେ ବନେଇବା। ବହୁତ ଟେଷ୍ଟି ପିଠା। ତେବେ ଚାଲନ୍ତୁ, ଏଥିପାଇଁ କିଛି ଅରୁଆ ଚାଉଳ ଦରକାର, ଲାଉ ଦରକାର ଏବଂ ଚିନି, ଲୁଣ ଆଉ ଗୁଆ ଘିଅ ଦରକାର। ତ ଅରୁଆ ଚାଉଳକୁ ମୁଁ 4-5 ଘଣ୍ଟା ଭିଜେଇ ରଖିଥିଲି। ପ୍ରାୟ 300 ଗ୍ରାମ ଅରୁଆ ଚାଉଳ ଥପା କରି ଭିଜେଇ ଦେଇଥିଲି। ବର୍ତ୍ତମାନ ଅରୁଆ ଚାଉଳକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଗ୍ରାଇଣ୍ଡ କରିନେବା, କିନ୍ତୁ ବିନା ପାଣିରେ। କେବଳ ସେ ଲାଉର ଯେଉଁ ଅନ୍ତି ଥାଏ, ସେ ଲାଉର ଅନ୍ତିକୁ ଦେଇ ଆମେ ଅରୁଆ ଚାଉଳକୁ ଗ୍ରାଇଣ୍ଡ କରିନେବା ଚିକଣ ଭାବରେ। ଲାଉକୁ ମଧ୍ୟ ଛୋଟ ଛୋଟ ପିସ୍ କରି କାଟି ନେଇଛି। ପରେ ଏଟାକୁ ପିଠା କଲାବେଳେ ଗୋଳା ହେବ। ବର୍ତ୍ତମାନ କେବଳ ସେ ଲାଉର ମଝି ଅଂଶଟିକୁ ଦେଇ ଅରୁଆ ଚାଉଳକୁ ଭଲ ଭାବରେ ପେଷ୍ଟ କରିନେବା। ଦେଖନ୍ତୁ, ଲାଉ ଦେଇକି କେମିତି ଗ୍ରାଇଣ୍ଡ କରି ନେଇଛି। ଚିକଣ ଭାବରେ ଏଇଭଳି କାଢ଼ି ନେବା। ବର୍ତ୍ତମାନ ଆଉ କିଛି ଯେଉଁ ବାକି ଅଛି ଅରୁଆ ଚାଉଳ, ତାକୁ ମଧ୍ୟ କିଛି ଲାଉର ଅନ୍ତି ଦେଇକି ତାକୁ ବି ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଭଲ କଅଁଳିଆ ଲାଉ ଦେଖିକି ଏଇ ପିଠା ପାଇଁ ନେଲେ ପିଠାଟି ବହୁତ ଟେଷ୍ଟି ଲାଗିଥାଏ। ବର୍ତ୍ତମାନ ସେକେଣ୍ଡ ଥର କାଢ଼ି ନେଇଛି। ଏବେ ଗୋଳିବା। ଲାଉ ଖଣ୍ଡ ଗୁଡ଼ିକୁ ବର୍ତ୍ତମାନ ରଖିଥିଲେ କାଟିକି, ତାକୁ ଗୋଳି ନେବା। ଛୋଟ ଛୋଟ ପିସ୍ କରିଥିବା ନଡ଼ିଆ ମଧ୍ୟ ଟିକେ ଟିକେ କାଟି ଦେଇକି ତାକୁ ମଧ୍ୟ ଗୋଳି ଦେବା। ସେଥିରେ ଚିନି ଆପଣ ସ୍ୱାଦ ଅନୁସାରେ ଯେତିକି ମିଠା ଦରକାର ଦେବା, ଲୁଣ ଦେବା ସ୍ୱାଦ ଅନୁସାରେ ଏବଂ ତାକୁ ଭଲ ଭାବରେ ମିକ୍ସ କରିନେବା କିଛି ସମୟ, ଯେମିତିକି ଚିନି, ଲୁଣ ସବୁ କିଛି ଭଲ ଭାବରେ ସେଥିରେ ମିଶିଯିବ। ଦେଖନ୍ତୁ, ଏପରି ଭାବରେ ତାକୁ ମିକ୍ସ କରିନେବା ଭଲ ଭାବରେ। ତାପରେ ଆମେ ସେଥିରେ ଗୁଆ ଘିଅ 2 ଚାମଚ ଦେବା। ଯେକୌଣସି ପୋଡ଼ ପିଠାରେ ଆପଣ ଗୁଆ ଘିଅ ଦେଇ ଯେତେବେଳେ ବେକ୍ କରନ୍ତି, ତା'ର ଫ୍ଲେଭରଟା, ତା'ର ବାସ୍ନାଟା ଅଧିକ ଭଲ ହେଇଥାଏ, ଭଲ ଲାଗିଥାଏ। ବର୍ତ୍ତମାନ ମାଟି ପଲମରେ ତାକୁ କରିବା। ମୁଁ ମାଟି ପଲମଠୁ ବାର ବାର ୟୁଜ୍ କରୁଛି ବୋଲି ତାହା ଏମିତି ହେଇଯାଇଛି। ମାଟି ପଲମ ଦେଇ କରିବା, ନଥିବ ଯଦି କରେଇରେ ମଧ୍ୟ କରିହେବ, କିନ୍ତୁ ମାଟି ପଲମ ଟିକେ ଭଲ ବାସ୍ନା ଆସିଥାଏ। ବର୍ତ୍ତମାନ ତାପରେ ମୁଁ ଶାଳପତ୍ରକୁ ଧୋଇକି ନେଇଛି। ଆମ ଆଡ଼େ ଶାଳପତ୍ର ମିଳେ, ସେଥିପାଇଁ ମୁଁ ଶାଳପତ୍ର ୟୁଜ୍ କରୁଛି। ଆପଣ ଯଦି ପାଇବେନି, କଦଳୀ ପତ୍ର ମଧ୍ୟ ପୋଡ଼ି ପାରିବେ। ଶାଳପତ୍ର କେବଳ ଏପରି ବିଛେଇ ନେଇଛି ସଫା କରି ଭଲ ଭାବରେ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ଟି ହାଇ ଅଛି। ବର୍ତ୍ତମାନ ପିଠା ଦେଇଦେବା। ଟିକେ ମୋଟା କରିଦେବା, ନହେଲେ ପିଠା ଟାଣ ହେଇଯିବ। ହାଇ ଫ୍ଲେମ୍ରେ ବର୍ତ୍ତମାନ ପିଠଉକୁ ଦେଇଦେବା। ଦେଖନ୍ତୁ, ଖେଳେଇ ନେବା ତାକୁ। ବର୍ତ୍ତମାନ ତା ଉପରେ ମଧ୍ୟ କିଛି ଶାଳପତ୍ରକୁ ଦେଇଦେବା, କଭର୍ କରିଦେବା ଏବଂ ଗୋଟେ ଭାରି ପ୍ୟାନ୍ କିମ୍ବା ତାୱା ଫାୱା ଯାହା ପାଇବେ ଆପଣ, ତାକୁ ଇଏ ପ୍ରେସ୍ କରି ଥୋଇଦେବେ। ପ୍ରଥମେ 5 ମିନିଟ୍ ହାଇ ଫ୍ଲେମ୍ରେ ଦେବା, ତାପରେ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ କରିଦେବା। ବର୍ତ୍ତମାନ 10 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଦେଖିବା, ଗୋଟେ ପାଖ ପ୍ରାୟ ହେଇଯାଇଛି ପିଠାଟି, ତେଣୁ ଆର ପାଖଟିକୁ ମଧ୍ୟ ଓଲଟାଇ ଦେବା। ଦେଖନ୍ତୁ, ତାତିଛି, ତେଣୁ ସାବଧାନର ସହିତ ତାକୁ ଏହିପରି ଭାବରେ ତଳେ ଆଉ କିଛି ପତ୍ର ଦେଇଦେବା। ଯେହେତୁ ତଳ ପତ୍ର ପୋଡ଼ିଯାଇଛି, ତାକୁ ଓଲଟେଇ ଦେଲେ ଆଉ ଥରେ କଢ଼େଇକି ପ୍ରାୟ 5 ମିନିଟ୍ ଖଣ୍ଡେ ରଖିଦେବା ମିଡ଼ିୟମ୍ ଫ୍ଲେମ୍ରେ। ବର୍ତ୍ତମାନ ହେଇଯାଇଛି। ତଳ ପଟଟି ମଧ୍ୟ ପ୍ରାୟ ପୋଡ଼ିଗଲା ପରି ଲାଗୁଛି। ଦେଖିବା, ବର୍ତ୍ତମାନ କାଢ଼ିବା ପିଠାକୁ। ଏହିପରି ଭାବରେ ପିଠାକୁ ବାହାର କରିନେବା ଏବଂ ଛୁରୀ ସାହାଯ୍ୟରେ ତା'ର ମଝି ଅଂଶକୁ ଦେଖନ୍ତୁ, ତା'ର ଉପରଟା ଏଇଭଳିଆ ପତ୍ରଟି ପୋଡ଼ିଯାଇଛି। ବର୍ତ୍ତମାନ ମଝି ଅଂଶକୁ ଛୁରୀ ସାହାଯ୍ୟରେ ଚେକ୍ କରିନେବା। ପିଠା ତ ଆମର ପୁରାପୁରି ରେଡ଼ି ହେଇଯାଇଛି। ଲାଉ ବି ପୁରା ସିଝି ଯାଇଛି। କଞ୍ଚା ଲାଉଟି ନେଇଥିଲେ, କିନ୍ତୁ ସିଝି ଯାଇଛି ସେ ପିଠା ମଧ୍ୟରେ। ଦେଖନ୍ତୁ, ପିଠା ରେଡ଼ି ହେଇଛି। ଏହିପରି ଲାଉ ପିଠା ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, କେମିତି ଲାଗୁଛି ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।